କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଖୋର୍ଦ୍ଧା ସାହିରୁ ଲକ୍ଷାଧିକ ଟଙ୍କାର ନକଲି ଚା'ପତି ଏବଂ ଡାବର ଆମ୍ଲା ତେଲ ଜବତ କରାଯାଇଛି। ଗତକାଲି ରାତିରେ ସଦର ଥାନା ପୁଲିସ୍ ଚଢ଼ାଉ କରି ଏସବୁକୁ ଜବତ କରିଛି। ଅନେକ ଦିନରୁ ଏହି ସ୍ଥାନରେ ନକଲି କମ୍ପାନୀ ଚାଲୁଥିଲା। ଜିଲ୍ଲାସାରା ଏହି ନକଲି ଜିନିଷ ବିକ୍ରି ହେଉଥିଲା। ଏହାକୁ ଜିଲ୍ଲା ଏବଂ ଜିଲ୍ଲା ବାହାରର ଲୋକେ ବ୍ୟବହାର କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୁଲିସ୍ କାରଖାନା ଉପରେ ଚଢ଼ାଉ କରିଥିଲା। କାରଖାନା ମାଲିକ ଫେରାର ହୋଇଯାଇଛନ୍ତି। ପରକ୍ରିୟା ପ୍ରୀତିରୁ ହତ୍ୟା ସନ୍ଦେହ। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ଇଚ୍ଛାପଡ଼ା ସରକାରୀ ସ୍କୁଲ୍ ପଛ ପଡ଼ିଆରୁ ମିଳିଛି ମହିଳାଙ୍କର ମୃତଦେହ। ମୃତ ମହିଳା ହେଲେ ସଦର ଥାନା ଖୁଟପାଲି ଗାଁର ସୁଷମା ସେଠ। ଛୋଟିଆ ଗଛରେ ସୁଷମାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ତାଙ୍କର ପାଦ ଭୂଇଁରେ ଲାଗିଥିବା ବେଳେ ବେକରେ ଶାଢ଼ୀ ଓଢ଼ଣୀ ବଦ୍ଧା ହୋଇଥିବା ନଜରକୁ ଆସିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୁଲିସ୍। ବଲାଙ୍ଗୀର ଟାଉନ୍ ପୁଲିସ୍ ପହଞ୍ଚି ଚଳାଇଛି ତଦନ୍ତ। କୁସଙ୍ଗ ଗାଁର ରତନ ସେଠଙ୍କୁ ବିବାହ କରିଛନ୍ତି ସୁଷମା। ସୁଷମାଙ୍କର ଗୋଟିଏ ପୁଅ ଏବଂ ଝିଅ ଅଛି। ତେବେ ସ୍ୱାମୀଙ୍କ ପାଖରେ ନ ରହି ନିଜ ବାପଘର ଖୁଟପାଲିରେ ରହୁଥିଲେ ସୁଷମା। ପୁଲିସ୍ କହିବା ଅନୁଯାୟୀ ଗତକାଲି ଅପରାହ୍ନରେ ରିତୁ ଚୁଆ ନାମକ ଜଣେ ଯୁବକଙ୍କ ସହ ଘରୁ ଚାଲିଆସିଥିଲେ ସୁଷମା। ଆଜି ସକାଳେ ମିଳିଲା ସୁଷମାଙ୍କର ମୃତଦେହ। ତେଣୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ସୁଷମାଙ୍କ ଭାଇ। ତ ଆମେ ଯାହା ସନ୍ଦେହ କରୁଛୁ ଆଗରୁ ତାଙ୍କର ଥିଲା ପରେ ଆମେ ଧରିନି ଜାଣି ଟିକେ ସେ ଯୁବକଟା କାଣ ସେଟା ଆମର ମୋର ବନ୍ଧୁଆଟି ସେଟା ବି ମିତା ମାର୍ଶାଦ ବନ୍ଧୁଆଟି ଡେଡ଼ ବଡ଼ିଟା ମର୍ଡ଼ର ବୋଲି ମୁଇଁ ପୁରା 100% ଆଶା କରୁଛେ। ରାତିରେ ଏତିକି ବେଲଗଛକେ ବି ଚଖିନି ପାରେ ଝିଅଟି କଣ୍ଟା ଗଛ ବୋଲି ଜାଣୁଛେ ଏଇଟା ବାକି ମର୍ଡ଼ର କନଫର୍ମ ମୁଁ କହୁଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସ୍ଲୋଗାନ ସବୁ ଗାଁରେ ପହଞ୍ଚିବ ବିଜୁଳି, ଆଲୋକିତ ହେବ ଉପାନ୍ତ ଗାଁ ଗଣ୍ଡା। କିନ୍ତୁ ଏବେ ବି ଏମିତି ଗାଁ ରହିଛି ଯେଉଁଠି ଏବେ ବି ପହଞ୍ଚିପାରେ ନାହିଁ ବିଜୁଳି। ସେମିତି ଏକ ଗାଁ ରହିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ। ଦେଖନ୍ତୁ ରିପୋର୍ଟ। ବଡ଼ ବଡ଼ ଖୁଣ୍ଟି ପଡ଼ିଛି, ତାର ବି ଟଣା ହୋଇଛି, କିନ୍ତୁ ବିଜୁଳି ଆସୁନି, କାରଣ ଗାଁକୁ ଦିଆଯାଇନି ବିଦ୍ୟୁତ ସଂଯୋଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତର ସୂତାଙ୍ଗୀ ଗାଁ ପୁରା ଅନ୍ଧାର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କିନ୍ତୁ ଗାଁକୁ ବିଜୁଳି ପହଞ୍ଚିବାରେ ହେଉଛି ଅହେତୁକ ବିଳମ୍ବ। ହଇରାଣ ହେଉଛନ୍ତି ଲୋକେ। ରାତିରେ ପିଲାଏ ଡିବ୍ରି ଆଲୁଅରେ ପଢୁଛନ୍ତି। ଗରମ ଗୁଳୁଗୁଳିରେ ଲୋକେ ସନ୍ତୁଳିତ ହେଉଛନ୍ତି। କୌଣସି ବୈଦ୍ୟୁତିକ ସରଞ୍ଜାମ ଚାଲିପାରୁନି। ପ୍ରାୟ 40-50 ବର୍ଷ ହେଲା କରେଣ୍ଟର ଆଲୁଅ ନାହିଁ। ଆମେ ଅନ୍ଧାରରେ ଚଳିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିପାଇଁ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି। ପିଲାମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛି। କରେଣ୍ଟ ନଥିବା ଆସୁଛୁ, ତାପରେ ପଇସା ନେଇକି ଆମର କେତେ ଲୋକ ଖାଇସାରିଲେଣି କରେଣ୍ଟ ପାଇଁ। ହଁ, କାଲି ଦେବୁ, ପହରଦିନ ଦେବୁ, ପାଞ୍ଚ ଥର ଦେଲୁ। ଆଉ ଆମର ଆଉ କଣ ଅଛି? ଏମିତି ଅନ୍ଧାରରେ କନ୍ଧ ଲୋକ ତ କାଠ ଜାଳିକି ହେଲେ ଖାଉଛୁ। ପାଖ ଗାଁକୁ ଆସିଛି ବିଜୁଳି, କିନ୍ତୁ ସୂତାଙ୍ଗୀ ଗାଁ ପୁରା ଅନ୍ଧାରରେ। ଗାଁ ଲୋକେ ବିଜୁଳି ପାଇଁ ବାରମ୍ବାର ପ୍ରଶାସନକୁ ନିବେଦନ କରିଛନ୍ତି, କିନ୍ତୁ ସରକାରୀ ବାବୁମାନେ ଲୋକଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଭଞ୍ଜନଗର ବିଡିଓ କହିଛନ୍ତି ସୂତାଙ୍ଗୀ ଗାଁକୁ କେମିତି ବିଦ୍ୟୁତ ସଂଯୋଗ ହେବ ତାହା ଉପରେ ପଦକ୍ଷେପ ନିଆଯିବ। ଦେବୁ ବୋଲି ତ କହୁଛୁ, ଦେଉନାହାନ୍ତି। ଆଉ ଜଣେଇଲି କ୍ୟାଁ ଜଣାହେଉଛି, ଦାବି ନଥିଲେ ନି ଆଉ ଦୂର କରିଗଲେ ଖାଉଛି। ଭୁଟ ବେଳେ ଦେବୁ ବୋଲି କହିବେ, ଭୁଟ ସରିଗଲା ଆଉ କ'ଣ ଅଭିଯୋଗ ଆସିଲେ? ଆମର ସବୁ ସୋମବାର ଦିନ ଆମର ଗ୍ରିଭେନ୍ସ ସେଲ୍ ଅଛି, ତାକୁ ଇମିଡିଏଟଲି ଆମେ ଟେକ୍ଅପ୍ କରୁଛୁ, ଆଉ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଡାଇରେକ୍ସନ୍ ଦେଉଛୁ ତାଙ୍କୁ କମ୍ପ୍ଲାଏ କରିବା ପାଇଁ। ଲୋକଙ୍କୁ ମାଗଣା ବିଜୁଳି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ସୂତାଙ୍ଗୀ ଗାଁ ଲୋକଙ୍କ ଭାଗ୍ୟରେ ଆଲୁଅ ଟିକେ ପଡ଼ିପାରିନାହିଁ। ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ନଳକୂପ ଗୋଟିଏ ହିତାଧିକାରୀ 300ରୁ ଉର୍ଦ୍ଧ, ଦୀର୍ଘ 8 ବର୍ଷ ଧରି ଲାଗି ରହିଛି ସମସ୍ୟା। ବାଲ୍ଟିଏ ପାଣି ପାଇଁ ଦୈନନ୍ଦିନ ଡହଳ ବିକଳ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚଅଁରପଦା ପଞ୍ଚାୟତ ହଂସପଡ଼ା ଦଳିତ ସାହି ବାସିନ୍ଦା। ସରକାରଙ୍କ ପକ୍ଷରୁ 2 ନଳକୂପ ଖୋଳାଯାଇଥିଲା, ହେଲେ ଗୋଟିଏ ଦୀର୍ଘ ଦିନ ଧରି ଅଚଳ ହୋଇ ରହିଛି। ଜଳାଭାବରୁ ଲୋକେ ପୋଖରୀ ନାଳ ପାଣି ବ୍ୟବହାର କରୁଛନ୍ତି, ଫଳରେ ଲୋକେ ହାଡ଼ଫୁଟି, ମିଳିମିଳା ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗତ ବର୍ଷକ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା, ମାତ୍ର ତାହା ଅଚଳ ହୋଇ ରହିଛି। ମହିଳାମାନେ ପାଣି ଲାଗି ବାଧ୍ୟ ହୋଇ 1.5 କିଲୋମିଟର ଦୂରକୁ ଯାଉଛନ୍ତି। ବର୍ଷ ବର୍ଷ ଧରି ଦାବି ହୋଇଆସୁଥିଲେ ବି ଫଳ ଶୂନ। 7-8 ବର୍ଷ ହେଲାଣି ସେ ତ ଅଚଳ ହିଁ ପଡ଼ିଲା। ଯୋଡ଼ିଏ ଟ୍ୟୁବ୍ୱେଲ୍ ସେପଟେ ଗୋଟିଏ ରହିଲା, ଏପଟେ ଗୋଟିଏ, ଆମେ 200-300 ଲୋକ ଭାରି ଅସୁବିଧାରେ ରହୁଛୁ। ଆଉ ସରପଞ୍ଚ ଜାଣିଛନ୍ତି, ଆଉ ଯିଏ ତ ଆସୁଛନ୍ତି ସବୁ ଦେଖୁଛନ୍ତି, ଯାଉଛନ୍ତି, କିଛି ସୁବିଧା ବି ଦେଉନାହାନ୍ତି। ଆଉ ପାଣି ପାଇଁକି ଟ୍ୟୁବ୍ୱେଲ୍ ନାହିଁ,
ସେଠି ଗୋଟିଏ ଟ୍ୟୁବ୍ୱେଲ୍ ଅଛି ଯେ ସେ ଟ୍ୟୁବ୍ୱେଲ୍ ଭଲ ନାହିଁ, ଆମେ ଏଠି ହାରାହାରି ବୋଧେ 300 ଖଣ୍ଡ ଲୋକ ଆମେ ଚଳୁଛୁ ଗୋଟିଏ ଟ୍ୟୁବ୍ୱେଲ୍, ଆଉ ଟ୍ୟୁବ୍ୱେଲ୍ ଆଉ ଗୋଟିଏ ଟ୍ୟୁବ୍ୱେଲ୍ ଏପଟେ ଅଛି, ସେ ଯେ ସେ 8 ବର୍ଷ ହେଲାଣି ଭାଙ୍ଗିକି ପଡ଼ିଛି, ସରପଞ୍ଚକୁ କହିଲୁ, ଚେୟାରମ୍ୟାନ୍କୁ କହିଲୁ, ନୋମିନିକୁ କହିଲୁ, ସେ ବି କିଛି ସେ କରିବା ଅବସ୍ଥା ନାହାନ୍ତି। ଖରାଦିନେ ସେଇ ଗଡ଼ିଆ ପୋଖରୀ ପାଣି ବ୍ୟବହାର କରି ଚଳିବେ, ଯେହେତୁ ନଳକୂପ ନାହିଁ ଆଉ ପାଣିର ସମସ୍ୟା ତ ବଢ଼ିବ, ତେଣୁ ବାଧ୍ୟ ହୋଇ ସେଇ ମଇଳା ପାଣି ଉପରେ ବ୍ୟବହାର କରିବେ ଆଉ। ଆଉ ମଇଳା ପାଣି ବ୍ୟବହାର କରି ରୋଗକ୍ରାନ୍ତରେ ପଡ଼ିବେ, ବିଭିନ୍ନ ପ୍ରକାର ରୋଗ ହେବ, ଝାଡ଼ା ବାନ୍ତି ଠୁଁ ଧରି ହାଡ଼ଫୁଟି ମିଳିବ।